राधे राधे। आज आमे माने पढ़िबा श्रीमद् भागवत गीतार चतुर्थ स्कंद षोडश अध्याय। ओं नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुं लंघयते गिरिं यत्कृपातमहं वन्दे परमानन्दमाधवम्। निगमकल्पतरुगलितं फलं सुखमुखादमृतद्रवसंयुतं पिबत भागवतं रसमालयं मुहुरः रसिका भुवि भावुकाः। षोडश अध्याय। मैत्रेय उवाच। भृंगु अंगिरा मुनि जेते ऋषिये मिलिले समस्ते भाळन्ति अति मन दुखे प्रजारक्षण अराजके। कहन्ति जेबे नाही राजा दृष्टे लुचिबे जन प्रजा एमंत विचारी समस्ते बेणुर जननी अग्रते। राज्य रक्षणे धर्म कही सकल जने रुंड होई विचारी करी अतिरेके बेणुकु राज अभिषेके। निज रखी निज भुवने कले राजा जेणे रक्षित जन प्रजा दुष्टे जे थिले दुष्टपणे लुटिबे बोली प्रजागणे। बेणुर राज पण कर्णे लुचिले शुणी घर बने। सुपर्ण डरे जेन्हे नागे पशिले गिरी घर मार्गे। बेणु जे राज्य राजा होई राज संपदे गर्व बही स्वभावे दुष्ट दुराचार धर्मे न करई विचार। आत्मा को सिद्ध प्राय मणि ऋषिंक वचन न शुणी लभीण अशेष विभूति मातिला जेन्हे मत हस्ती। कांचन रथे विजे करी बुलन्ते कंपे वसुंधरी नित्य से विप्रंकु अणाई कहई मने तो सबही। सुण हे विप्रे मोर बाणी मुझे जगते नृपमणि। मोहर वचन तुम्भर स्वभावे पाली बाबे भार। देख मोहर बेनी भुज अष्टदिग पालंक तेज मुझे प्रत्यक्षे भगवान। देख मोहर वर्ण चिन्ह ब्राह्मण आदि चारि वर्ण पासे बसाई प्रजागण। आत्मा को सिद्ध प्राय मणि कहई असंभव वाणी। शुण सकल प्रजाजने ब्राह्मण आदि चारि वर्णे
ମୋ ରାଜ୍ୟ ଯଜ୍ଞ ନ କରିବ, ପିତୃଦେବତା ନ ପୂଜିବ, ଦାନ ନ ଦେବ ବିପ୍ର ହସ୍ତେ, ତୀର୍ଥ ନ ଯିବ ପାଦଗତେ, ସଂସାରେ ଧର୍ମ କର୍ମ ଯେତେ, ସକଳ ସମର୍ପିବ ମତେ, ମତହୁଁ ବଡ଼ ନାହିଁ ଆନ, ମୁଁ ସେ ପ୍ରତ୍ୟକ୍ଷେ ଭଗବାନ, ମୋ ନାମ ଜପୁଥିବ ତୁଣ୍ଡେ, ମତେ ପୂଜିବ ଅଗ୍ନିକୁଣ୍ଡେ, ଯେ ମୋର ବାକ୍ୟ ନ କରିବ, ମୋ ରାଜ୍ୟ ଦଣ୍ଡେ ହେନଥିବ, ଜୀବନ ନାଶିବି ତାହାର, ସର୍ବସମ୍ପଦ କରି ଚୂର, ଏମନ୍ତପୁର ଗ୍ରାମ ଦେଶେ, ହସ୍ତିର କନ୍ଧେ ଭେରି ଘୋଷେ, ଘୋଷଣା ଦେଲା ସର୍ବଦେଶେ, ଶୁଣି ସକଳ ଜନ ତ୍ରାସେ, ବେଣୁର ବାକ୍ୟ ଶିରେ କଲେ, ସକଳ ଧର୍ମ ଉପେକ୍ଷିଲେ, ଜପନ୍ତି ତାର ନାମ ନିତ୍ୟ, ଭୟେ ଖଟନ୍ତି ପାଦଗତେ, ଏମନ୍ତେ ରାଜା ଦୁଷ୍ଟପଣ, ଦେଖି ଭାଳନ୍ତି ମୁନିଗଣ, କହନ୍ତି ଏକୁ ଆରେ ଚାହିଁ, ଏମନ୍ତ ଶୁଣିଲା ତ ନାହିଁ, ଭୂମିରେ ଯେତେ ରାଜା ଥିଲେ, ଏମନ୍ତ କେବା ପ୍ରକାଶିଲେ, ଯଜ୍ଞ ନ କଲେ ମେଘ ନାହିଁ, ବୃଷ୍ଟି ନ କଲେ ଅନ୍ନ କାହିଁ, ଏ ପଞ୍ଚ ଯଜ୍ଞ କ୍ରିୟା ଲୋପେ, ଅଧର୍ମେ ତ୍ରିଭୁବନ କମ୍ପେ, ଏ ଘୋର ସଙ୍କଟ ପଡ଼ିଲା, ଉଭୟ ଲୋକ ନାଶ ଗଲା, ଆମ୍ଭେ ଏହାକୁ ରାଜା କଲୁ, ସର୍ପକୁ କ୍ଷୀର ପିଆଇଲୁ, ସେ ଯେବେ ବଢ଼େ ଅତି ଘୋରେ, କ୍ଷୀରଦାତାର ପ୍ରାଣ ହରେ, ଆମ୍ଭେ ନ ବୁଝି କର୍ମ କଲୁ, ବେଣୁକୁ ରାଜପଣ ଦେଲୁ, ସର୍ପକୁ ଦେଲୁ କ୍ଷୀର ଗ୍ରାସ, ଆମ୍ଭେ ହୋଇଲୁ ଏବେ ନାଶ, ସୁନିଥା ଗର୍ଭରୁ ସମ୍ଭୂତ, ସ୍ୱଭାବେ ଯମ ସୁତାସୁତ, ଆମ୍ଭେ ଏହାର ପାଶେ ଯିବା, ଧର୍ମ ବଚନ ବୁଝାଇବା, ଏ ଯେବେ ବୋଲ ନ କରିବ, ଅଧର୍ମ ଭାବେ ଏ ମରିବ, ଏତେ ବିଚାରି ବିପ୍ରଜନେ, ମିଳିଲେ ବେଣୁ ସନ୍ନିଧାନେ, କଲ୍ୟାଣ କରି ବେଦନାଦେ, ବୋଧିଲେ ସାମ ଗାନ ବାଦେ, ହେ ନୃପନାଥ ଶୁଣ ଧୀରେ, ଯାହା କହିବୁ ତୋଛା ମୁରେ, ଯେଣେ ହୋଇବ ତୋର ଲାଭ, ଜଗତେ ଯଶ କୀର୍ତ୍ତି ଥିବ, ମନ ବଚନ ଦେହ ଗତେ, ଯେ ପ୍ରାଣୀ ଥାନ୍ତି ଜନହିତେ, ଏବେନି ଲୋକ ସେ ଜିଣନ୍ତି, ନ କଲେ ଜୀବନେ ମରନ୍ତି, ପ୍ରଜାଏ ଧର୍ମ ଆଚରିଲେ, ନୃପ ସମ୍ପଦ ବଢ଼େ ଭଲେ,
ସେ ଧର୍ମ ଯେବେ ନାଶ ଯାଇ ନୃପ ସମ୍ପଦ ଆଉ କାହିଁ। ପ୍ରଜାଙ୍କୁ ନିଶ୍ଚିନ୍ତ ଯେ କରେ ଚୌଜାର୍ଦି ସର୍ବତୟ ହରେ। ସେ ରାଜାୟଃ ପରଲୋକେ ଆନନ୍ଦ ମନେ ରହେ ସୁଖେ। ଯେ ରାଜ୍ୟ ପରଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରସେ। ସେ ରାଜା ଯଜ୍ଞେ ପୂଜା ପାଇ ବିଷ୍ଣୁ ସନ୍ତୋଷେ ଦୟା ବହି। ରାଜା ପରଜା ସୁଖ ବହେ ଏ ଧର୍ମଚାରୀ ବେଦ କହେ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା ଆଦି କରି। ସେ ହରି ଯଜ୍ଞେ ହେଲେ ତୋଷ ସଂସାରେ ରହିବ ତ ଯଶ। ସର୍ବଦେବତା ତାର ଦେହେ ବସନ୍ତି ସର୍ବଲୋମ ପ୍ରାଏ। ସେ ସର୍ବଦେବମୟ ହରି ତାଙ୍କ ଚରଣ ପୂଜା କରି। ଲଭିବୁ ସର୍ବ ଶୁଭ ଭଲେ ଆମ୍ଭର ଧର୍ମ ବାକ୍ୟ କଲେ। ବେଣୁରୁ ବାନ ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ରାଜା ବୋଲଇ କୋପ ମନେ। ତୁମ୍ଭେ ସମସ୍ତେ ମୂର୍ଖ ଅଟ ଅଧର୍ମ ଧର୍ମ ବୋଲି ଖଟ। ମୁଁ ଅଟେ ଅନ୍ନଦାତା ସ୍ୱାମୀ ମୋତେ ନ ପୂଜ ମୂଢ଼ଗାମୀ। ନୃପ ସ୍ୱରୂପ ଈଶ ମୁହିଁ ମୋତେ ନ ପୂଜ ଆଜ୍ଞା ବହି। ଏ ଅପରାଧେୟ ଲୋକେ ସୁଖ ନ ମିଳେ ଅନ୍ୟ ଲୋକେ। ଯଜ୍ଞ ପୁରୁଷ କେ ଅଟଇ ମୋ ବିନୁ ଅନ୍ୟ କେହି ନାହିଁ। ଦେଖ ନୃପତି ଏ ଶରୀରେ ଦେବେ ବସନ୍ତି ଅଧିକାରେ। ବିଷ୍ଣୁ ବିରଞ୍ଚି ମହେଶ୍ୱର ଇନ୍ଦ୍ର ପବନ ଦିବାକର। ଯମରାଜନ ଧର୍ମଦାତା ସୋମଧରଣୀ ଭସ୍ମ କର୍ତ୍ତା। ଇନ୍ଦ୍ର ବରୁଣ ଆଦି ଯେତେ ସର୍ବେ ବସନ୍ତି ନୃପ ଗାତ୍ରେ। ଯେ ବର ଶାପ ଦିଅନ୍ତି ଲୋକେ ନୃପ ଶରୀର ଏକେ ଏକେ। ଏ ଦେହେ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ଏଣୁ ତୁମ୍ଭର କର୍ମ ଯେତେ ସେ ଧର୍ମେ ପୂଜା କର ମତେ। ମୋହର ଅଙ୍ଗେ ବନ୍ଦୀ କର ଏ ଧର୍ମ ସକର୍ମ ତୁମ୍ଭର। ସୁଯଜ୍ଞ ଭୋଗ ମୋର ଦେହି ମୋତହୁଁ ଅନ୍ୟ ଦେବ ନାହିଁ। ଏମନ୍ତ ବିପରୀତ ମତି ଭଜିଲା ପାଷଣ୍ଡଙ୍କ ଗତି। ମୁନିଙ୍କ ଅନୁରୋଧ ବାଣୀ ନିଶ୍ଚେନ କଲା ନୃପମଣି। ସ୍ୱଭାବେ ଦୃଷ୍ଟ ଅନର୍ଗଳ ଆତ୍ମାକୁ କଲା ଅମଙ୍ଗଳ। ଏମନ୍ତ ମୁନିଙ୍କ ବଚନେ ଅବଜ୍ଞା କଲା ଦିନେ ଦିନେ। ଆତ୍ମା ପଣ୍ଡିତ ମାନ୍ୟ କରେ
मुनिଙ୍କ ବଚନ ନ ଧରେ। ମୁନିଏ ଦିନେ ଦିନେ ଆସି ଧର୍ମ କହନ୍ତି ପାଶେ ବସି। କେବେ ନ କଲା ବଚନ ମୁନିଙ୍କୁ କଲା ଅପମାନ। ତାହାର ଅଧର୍ମ ବିଶ୍ୱାସେ ମୁନିଏ ବୋଲନ୍ତି ଯେ ରୋଷେ। ବୋଲନ୍ତି ଏକୁଆରେ ଚାହିଁ ଏହା ଜୀବନେ କାର୍ଯ୍ୟ ନାହିଁ। ଏହାର ଅଧର୍ମ ଆଚାରେ ପ୍ରଜାଏ ନାସିଲେ ସଂସାରେ। ଅସାଧୁ ବ୍ରତ ଏହା ଦେହି ନୃପ ଆସନେ ଭୋଗ କାହିଁ। ଯେ ରାଜା ଲାଜ ଦୂର କରି ଯଜ୍ଞେ ନିନ୍ଦନ୍ତି ନରହରି। କେ ତାହା ସହେ ଦେହ ବହି ବେଣୁକୁ ରାଜପଣେ ଥୋଇ। ଏମନ୍ତେ ବେଣୁ ପାଶେ ରହି ମୁନିଏ ମହାକୋପ ବହି। ହୁଙ୍କାର କରି ଦେବ ବାଣେ ପ୍ରହାର କଲେ ତାର ପ୍ରାଣେ। ଅଚ୍ୟୁତ ନିନ୍ଦା ଫଳ ଥିଲା ତକ୍ଷଣେ ଦେହୁଁ ପ୍ରାଣ ଗଲା। ବେଣୁକୁ ମାରି ମୁନି ଜନେ ଗଲେ ଯେ ଯାହାର ଭୁବନେ। ସୁନିଥା ପୁତ୍ରର ମରଣ ଦେଖି କରଇ ବିଚାରଣ। ଅବଶ୍ୟ ଏହାର ଶରୀରେ ପୁତ୍ର ଉପୁଜିଲେ ସଂସାରେ। ହୋଇବେ ପ୍ରଜା ଜନେ ସୁଖୀ ଏତେ ବିଚାରି ଅଶ୍ରୁମୁଖୀ। ତୈଳ ଦ୍ରୋଣୀ ମଧ୍ୟେ ଥୋଇ ଦ୍ରୋଣୀରେ ଶରୀର ଜଳାଇ। ଏହି ସମୟେ ଏକ ଦିନେ ସରଜୁ ଜଳେ ବିପ୍ରଜନେ। ନିଶ୍ଚିନ୍ତେ ପ୍ରାତ ସ୍ନାନ କରି ହୋମେ ପୂଜିଲେ ନରହରି। ବିଷ୍ଣୁର କଥା ଗୋଷ୍ଠୀ କଲେ ଏମନ୍ତେ ଉତ୍ପାତ ଦେଖିଲେ। ଶୁଭଇ ଲୋକେ ମୁଖ ଘୋଷ ଆନନ୍ଦେ ବାଦ୍ୟ ଗୀତ ରସ। ପ୍ରଜାଏ ଅନାଥ ଆତୁରେ ଭୟେ ପଳାନ୍ତି ଗିରି ଘୋରେ। ମୁନି ଚାହାନ୍ତି ଚାରି ଦିଗେ ଧୂଳି ଉଡ଼ିଲା ବାୟୁ ଯୋଗେ। ଦୃଷ୍ଟେ ଧାମନ୍ତି ଶସ୍ତ୍ର ଧରି ଡାକନ୍ତି ମାର ମାର କରି। ତାଙ୍କ ଚରଣ ଧୂଳି ବେଗେ ଆଚ୍ଛାଦି ଉଡ଼େ ଦଶ ଦିଗେ। ଦୃଷ୍ଟେ ଲୁଟନ୍ତି ପ୍ରଜାନନ ଅଦ୍ଭୁତେ ଶୁଭେ ଘୋର ଶୋନ। ମୁନିଏ ପ୍ରଜା ଦୁଃଖ ଦେଖି ମନେ ହୋଇଲେ ଗୁରୁ ଦୁଃଖୀ। ବୋଲନ୍ତି କଲୁ ମନ୍ଦ କୃତ୍ୟ ପ୍ରଜାଏ ହୋଇଲେ ଅନାଥ। ରାଜା ନଥିଲେ ପ୍ରଜା କାହିଁ ଏମନ୍ତ ବୋଲି ଦୟା ବହି। ବୋଲନ୍ତି ବ୍ରାହ୍ମଣ ବେଭାରେ ସଂସାରେ ପର ଉପକାରେ। କ୍ଷୀରୁ ଯେ ସନେ ଭିନ୍ନ ଭାଣ୍ଡେ ଯତ୍ନ କରନ୍ତି ଦଣ୍ଡେ ଦଣ୍ଡେ। କେବେ ନୁହେଁ ସେ ନିରୋଧ ଏମନ୍ତ ମଣି ଶାସ୍ତ୍ରବାଦ।
बोलन्ती अंग राजा वंशे धार्मिक राजा विष्णु अंशे से राजा गोविंद आश्रये राज्यपालने स्नेह बहे तार जीवन ए संसारे जियई पर उपकारे एते विचारी विप्रवरे पिंड मंथिले वेद स्वरे बाहुक नामे नर अंशे अद्भुते होइले पुरुषे के कहू कुसे अंग तार अति दुर्बलता शरीर भ्रुकुटी कुटिल बदन अरुण विराजे लोचन वृद्ध तरुण हृदुनाश ताम्रर प्राय मुंड केश विप्रंक मुख कुओ नाई कहई कि करिबी मोहि ताहार रूप देखि मने विचार कले मुनि जने देख अद्भुत एहा काए राजा सने योग्य नुहे एहाकू आम्भे राजा कले संसार नासिब ए भले एमंते विप्रे विचारिले निषाद बोली आज्ञा देले बोइले बने हुआ राजा गिरी कानने तोर प्रजा निषाद गणे तार वंशे बने रहिले गिरी देशे जेबेणु देहे पाप थिला निषाद रूपे बने गला निर्मल देखि बेणु अंगे पुणी मंथिले बाहु जुगे नारी पुरुष एक मेले जन्मिले वेद मंत्र बळे कहई विप्र जगन्नाथ भाषा प्रबंधे भागवत इति श्रीमद्भागवत महापुराणे पारमहंस्यां संहितायां 82 चतुर्थ स्कंदे निषाद जन्म कथने वन राजन करण नाम षोडशोऽध्याय। सप्तदश अध्याय। मैत्रेय उवाच स्त्री पुरुष जन्म देखि विष्णुर कला उपलक्षी आनंद मने मुनिगणे भावे कहन्ति जणे जणे ऋषय उचुः देख ए पुरुष कामिनी अशेष भुवन पावनी देख ए मिथुन लक्षण प्रत्यक्ष लक्ष्मी नारायण बेणुर वंश ए रखिबे आनंदे भुवन पालिबे एहाकु राज्य राजा करी ए सती राणी रूपे बरी प्रख्यात जस कीर्ति जेणु एहार पृथु नाम तेणु ये जे सुंदरी शुभ्र नेत्री मौक्तिक प्राय दंतपति सकल गुणे ये प्रत्यक्ष संसारे नाही नारी लक्ष्य रूपे रुचिला पृथु जेणु एहार अर्ची नाम तेणु ए राजा विष्णु अंशे जात होइला जगते विख्यात
ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନ୍ମତୀତେ। ଏ ରାଣୀ ଜାତ ରମ୍ଭା ରୂପେ ଜନ୍ମ ହୋଇଲା ଜନହିତେ। ମୈତ୍ରେୟ ଉବାଚ ଏତେ ବିଚାରି ଶୁଦ୍ଧ ମନେ ସ୍ତୁତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତ ନାଦ କଲେ ଦେବେ କୁସୁମ ବରସିଲେ। ନୃତ୍ୟ କରନ୍ତି ଅପସରୀ ଆନନ୍ଦେ ବାଦ୍ୟ ନାଦ କରି। ଶଙ୍ଖ ମୃଦଙ୍ଗ ତୁରୀ ନାଦେ ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ ମିଳିଲେ ହରଷିତ ମନେ। ଶଙ୍କର ପଦ୍ମ ଯୋନି ତୁଲେ ବେଦ ଶବଦେ ସ୍ତୁତି କଲେ। ଦେଖିଲେ ବେଣୁ ପୁତ୍ର ହସ୍ତେ ବିଷ୍ଣୁର ଚିହ୍ନ ପାଦଗତେ। ବିଷ୍ଣୁର ଅଂଶ ନିଶ୍ଚେ ଜାଣି ବେଗେ ଆଣିଲେ ତୀର୍ଥ ପାଣି। ଯେ ଅଭିଷେକ ବସ୍ତୁ ମତେ ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ଶରୀରେ ମହି ଧାରଣା ଯଥାଚାରେ। ଗାବ ବିହଙ୍ଗ ମୃଗ ଯୁଥେ ଧରଣୀ ଆଦି ପଞ୍ଚଭୂତେ। ସକଳେ ନାନା ଦ୍ରବ୍ୟ ଆଣି ମୁନି ଆନନ୍ଦେ ବେଦ ଭଣି। ପୃଥକ ଅଭିଷେକ କଲେ ମଙ୍ଗଳ ବେଦ ବାକ୍ୟ ତୁଲେ। ପୃଥକ କଲେ ମହାରାଜା ସୁରେ ବିରାଜେ ଅତି ତେଜା। କୁବେର ଦେଖି ଶୁଦ୍ଧ ମନେ ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି ପ୍ରକାଶେ ଦିବ୍ୟ ରତ୍ନମଣି। ଯେ ଛତ୍ର ନାମ ସୁଧାଶ୍ରଭା ସଭାରେ ଦିଶେ ଶିର ପ୍ରଭା। ଚାମର ସମୀରଣ ଦେଲା ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ ସମନ ଦଣ୍ଡ ଦେଲା କରେ। ବେଦ କବଚ ବ୍ରହ୍ମା ଦେଲେ ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ କମଳ ବସେ ତାର ଭରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଯୁତେ ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର ଅଙ୍କିତ ସତେ ନିଶାଚର। ଅମୃତମୟ ଅଶ୍ଵ ଆଣି ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣି ଦେଲେ ସଙ୍ଗେ ତା ବିଶ୍ୱକର୍ମା ଥିଲେ। ବିମାନ ନାନା ରତ୍ନେ ସାଜି ତହିଁ ଯଚିଲା ଯୁଦ୍ଧବାଦୀ। ଅନଳ ଆଣି ଦେଲେ ଧନୁ ରଶ୍ମି ନାରାଚ ଦେଲେ ଭାନୁ। ବେନି ପାଦୁକା ଜଗମୟୀ ଚରଣ ତଳେ ଦେଲି ମହି। ଆକାଶ ଦେଲା ପୁଷ୍ପମାଳା ଧୂପ ନିଯୋଗ ନିଯୋଗିଲା। ନୃତ୍ୟ ସୁଗୀତ ବାଦ୍ୟ ଯେତେ ତ୍ରିଦଶ ଅନ୍ତର୍ଧାନ ମତେ।
ମିଳି ସକଳ ମୁନିଗଣେ ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଦେଲା ଶଙ୍ଖ କରେ ଯେ ନାଦ ଦଶ ଦିଗ ପୁରେ। ନଦୀ ସମୁଦ୍ର ଗିରି ଯେତେ ଯେ ଯାହା ମତେ ଦ୍ରବ୍ୟ କେତେ। ଅନଳ କୁଣ୍ଡ ଜନ୍ମ ହୋଇ ସୁତ ମାଗଧ ଭାତ ହୋଇ। ଅନଳ କୁଣ୍ଡୁ ଜନ୍ମ ହୋଇ ସୁତ ମାଗଧ ଭାଟ ଦୁଇ। ସ୍ତୁତି ନିମନ୍ତେ ଏକ ମେଳେ ପୃଥୁର ସମୀପେ ମିଳିଲେ। ଆନନ୍ଦେ ତୋଳିବେନି ହସ୍ତ ସ୍ତୁତି କରନ୍ତି ଭବିଷ୍ୟତ। ତାଙ୍କର ସ୍ତୁତି ଶୁଣି କର୍ଣ୍ଣେ ଅତ୍ୟନ୍ତ ମଧୁର ବଚନେ। ଆନନ୍ଦେ ନିକଟେ ବସାଇ ପୃଥୁ କହଇ ଭାବ ବହି। ପୃଥୁରୁବାଚ ଆହେ ମାଗଧ ସୁତ ଶୁଣ ଭବିଷ୍ୟ ସ୍ତୁତି ଯେତେ ପୁଣ। ରାଜନ ଧର୍ମର କାରଣ ଏବେ କହିବା ସୁଖେ ପୁଣ। ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ ଯେ କହ ଭବିଷ୍ୟତେ। ସେ କଥା ସତ୍ୟ ମତ ମୋର ଏବେ ବିଷ୍ଣୁଙ୍କୁ ସ୍ତୁତି କର। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜ ବିଜୟେ ନାମ ସପ୍ତଦଶ ଅଧ୍ୟାୟ। ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ ଶୁଣ ରାଜନ ସାବଧାନେ ସୁତ ମାଗଧ ତୋଷ ମନେ। ମୁନିଙ୍କ ମତେ ସାଧୁ ବାଣୀ ପୃଥୁ ବଦନ ଚାହିଁ ଭଣି। ସୁତ ମାଗଧ ଉଚୁଚୁ ଅମୃତମୟ ବାଣୀ କହି କହନ୍ତି ପୃଥୁ ମୁଖ ଚାହିଁ। ବନାଥ ତୋହର ମହିମା କେ କହିପାରେ ଗୁଣ ସୀମା। ତୁ ଦେବ ଦେବ ବୀର୍ଯ୍ୟ ବଳେ ଶରୀର ବହୁ ଏସୟଳେ। ତେଣୁ ଶରୀର ତୋର ଜାତ ଏକଥା ଜାଣନ୍ତି ଜଗତ। ତଥାପି ତୋର ଗୁଣ ଯେତେ ଭାବେ କହିବୁ ତୋ ଅଗ୍ରତେ। ତୁ ଧର୍ମ ଜ୍ଞାନୀଙ୍କର ସାର ଯେ ଧର୍ମ ଲୋକ ଉପକାର। ଅଧର୍ମ ନାଶୀ ଧର୍ମ ପାଳୁ ତୁ ଧର୍ମ ପରମ ଦୟାଳୁ। ଶରୀର ଧରି ସର୍ବକାଳେ ସୁଧର୍ମ ରଖୁ ମହି ତଳେ। ସକଳ ଭୂତେ ସମେ ବସୁ ସବିତା ରୂପେ ତୁ ପ୍ରକାଶୁ। ତୋର ମହିମା ଅଧ ଊର୍ଦ୍ଧ୍ୱେ ପ୍ରକାଶ କଲେ ଶୂନ୍ୟ ମଧ୍ୟେ। ପ୍ରାଣୀଙ୍କ ମଧ୍ୟେ ତୁ ବରୁଣ ଆରତ ଦୁଃଖ ନିବାରଣ। ଇନ୍ଦ୍ର ଯେ ଶନେ ଛାଡ଼େ ବାରି ଜନ ନିମନ୍ତେ ଦୟା କରି।
ତୋହର ବଚନ ଅମୃତ, ଶୁଣି ନିସ୍ତରିବେ ଜଗତ। ତୋର ବଚନ ଚାରୁହାସ, ଦେଖନ୍ତେ କରେ ଦୁଃଖ ନାଶ। ତୋହର କର୍ମ ବ୍ୟକ୍ତ ନୁହେଁ, ଯାହାଙ୍କ ମାୟା ଜନମୋହେ। ଏ ଯେ ଗମ୍ଭୀର ମାୟା କାଳ, ତୋହର ଶ୍ରେଷ୍ଠ ଅନ୍ତକାଳ। ଅନନ୍ତ ମହିମା ତୋହର, ଅଶେଷ ଗୁଣଙ୍କ ସାଗର। ତୁ ଦୂରାଶୟ ଦୁର୍ବିକ୍ଷୟ, ସୁଦୂରମୟ ଆତ୍ମମୟ। କର୍ତ୍ତୃଙ୍କ ଅନ୍ତର କାନ୍ଦିଲେ, ଜନ୍ତୁଙ୍କ ଅନ୍ତର ବାହାରେ। ତୋ ତହୁଁ କେବା ଅଛି ପରେ, ଅଧ୍ୟକ୍ଷ ହୋଇ ଉଦାସୀନ। ଶରୀର ଯେ ଶନେ ପବନ, ଅଦୋଷୀ ଜନ ତୁ ନ ଦଣ୍ଡୁ। ତୋର ସେବକ ଦୁଃଖ ଖଣ୍ଡୁ, ଅପ୍ରତିହତ ଚକ୍ର ତୋର। ତେଜେ ଯେ ଶନେ ଦିବାକର, ନୟନ ଆତ୍ମା ବିଚେଷ୍ଟିତେ। ଆର୍ତ୍ତନାଶନ ତୁ ଜଗତେ, ସେ ରାଜା ପ୍ରଜା ମନୋରଞ୍ଜେ। ରାଜ୍ୟ ସମ୍ପଦ ସୁଖ ଭୁଜେ, ସତ୍ୟସନ୍ଧକ ଦୃଢ଼ବ୍ରତ। ବିପ୍ର ସେବକ ବିଷ୍ଣୁ ଭକ୍ତ, ଶରଣ ସର୍ବ ପ୍ରାଣୀଙ୍କର। ଦୀନବତ୍ସଳ ମାନହର, ପରର ମଣି ମାତୃପ୍ରାୟେ। ନିଜ କାମିନୀ ନିଜ କାୟେ, ରାଜାଙ୍କୁ ପିତୃ ପ୍ରାପ୍ତେ ଚିନ୍ତେ। ବିପ୍ରଙ୍କ ସେବା ଯାର ନିତ୍ୟେ, ପ୍ରାଣୀ ବଶଇ ଆତ୍ମା ପ୍ରାୟେ। ଦୟା ବଶଇ ଯାର ଦେହେ, ସୁହୃଦେ ଆନନ୍ଦେ ବର୍ଦ୍ଧନ। ବିମୁକ୍ତ ସଙ୍ଗେ ସଙ୍ଗ ଧ୍ୟାନ, ଅସାଧୁ ଗଣେ ଦଣ୍ଡଧର। ସ୍ୱଭାବେ ଶରଣ ସଦର, ମେଦିନୀ ସ୍ତନୁ ପଏ ଦୁହିଁ। ଶସ୍ୟ ପୂରିବ ନାଥ ମହି, କ୍ଷୀଳ ଅକ୍ଷୀଳ ବସୁନ୍ଦରୀ। ଧେନୁକ ଅଗ୍ରେ ସମସରି, ତ୍ରିଗୁଣ ବିଶ୍ଵନାଥ ତୁହି। ତୁ ଯେ ଆତ୍ମାର କଲା ବହି, ଅବିଦ୍ୟା ବିରସିତ ଯେତେ। ତାହାକୁ ନିରର୍ଥକ ମତେ, ଭ୍ରମିବୁ ରଥେ ରଜ୍ଜୁ ଧରି। ଦିଗ ସମୁଦ୍ର ବନଗିରି, ଦକ୍ଷିଣାବର୍ତ୍ତ ସନ୍ନିଧାନେ। ଶୂନ୍ୟ ଆଦିତ୍ୟ ରଥ ଜେହ୍ନେ, ଭୂମିରେ ଯେତେ ନୃପଗଣେ। ଭୟେ ପଶିବେ ଘୋର ବନେ, ମୃଗ ଯେ ଶନେ ସିଂହ ଦେଖି। ପଳାଇ ବିପିନ ଉପେକ୍ଷି, କରିବୁ ଅଶ୍ୱମେଧ ଶତ। ତ୍ରିଦେବ ଜେହ୍ନେ ସୁରନାଥ, ସ୍ୱଭାବେ ଅନ୍ତେ ଗଙ୍ଗା ଜଳେ। ସନତ କୁମାରଙ୍କ ମେଳେ, ଭକତି କରି ବିଷ୍ଣୁ ପାଦେ। ଅନ୍ତେ ବସିବୁ ନିଜ ପଦେ, ତୋର ଚରିତ ୟହଲୋକେ। ପ୍ରାଣୀ ବିସ୍ତାର କରି ମୁଖେ, ଏ ପୃଥୁ ପରାକ୍ରମ ତୋର। ଦେବ ମାନବେ ଅଗୋଚର,
ତୋର ମହିମା କର୍ଣ୍ଣେ ଶୁଣି ତରିବେ ଭବ ଜଳୁ ପ୍ରାଣୀ। କହଇ ବିପ୍ର ଜଗନ୍ନାଥ ପୃଥୁରାଜାର ଏ ଚରିତ। ଇତି ଶ୍ରୀ ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥସ୍କନ୍ଧେ ପୃଥୁରାଜଚରିତ ସମ୍ବାଦେ ନାମ ଅଷ୍ଟାଦଶୋऽଧ୍ୟାୟ।